ରାଜନୀତିରେ ପିତା ପୁତ୍ର ଲଢ଼େଇ, ଏଭଳି ଏକ ରୋଚକକର ଖବର ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ପୋଲସରା ଏନଏସିରୁ ଆସୁଛି। ପୋଲସରା ଏନଏସିର 2 ନମ୍ବର ୱାର୍ଡରୁ ପିତା ଲଢ଼ୁଛନ୍ତି ବିଜେପିରୁ ଏବଂ ପୁତ୍ର ଲଢ଼ୁଛନ୍ତି ବିଜେଡ଼ିରୁ। ଆମେ ଅଛୁ ସିଧାସଳଖ ଆଲୋଚନା କରିବା, ଯେହେତୁ ବରିଷ୍ଠ ରାଜନେତା ଏବଂ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି ପିତାଙ୍କର। ସେ ବର୍ତ୍ତମାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, 2 ନମ୍ବର ୱାର୍ଡର କାଉନସିଲର ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ଯାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ସେ ନିଜର ପୁଅ ମଧ୍ୟ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା, କିଭଳି ଦେଖୁଛନ୍ତି ପରିବାର ଏବଂ ରାଜନୀତିକୁ ନେଇ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପୁରା ପରିଚୟ। ଦୁର୍ଯ୍ୟୋଧନ ସାହୁ, ରାଣୀପଡ଼ା, ପୋଲସରାଏ। କ'ଣ କହିବେ, 2 ନମ୍ବର କ'ଣ କହିବେ? ଚଳିତ ଆପଣଙ୍କର ଦୀର୍ଘ ଦିନର ରାଜନୀତିକ ଅଭିଜ୍ଞତା ରହିଛି, ଦୀର୍ଘ ଦିନ ଧରି ଆପଣ ମଧ୍ୟ ରାଜନୀତିରେ ରହିଛନ୍ତି ପ୍ରତ୍ୟକ୍ଷ ଭାବରେ। ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ଆସିଲା ଯେ ଆପଣଙ୍କୁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱିତା ସେ ଆଉ କେହି ନୁହଁନ୍ତି, ନିଜର ପୁତ୍ର। ଏଭଳି କିଭଳି ପରିସ୍ଥିତି ଘଟିଲା? ବିଜେପି ଦଳ ମୋତେ ପୋଲସରା ଏନଏସିର ଉପଦେଷ୍ଟା କରିକିରି ରଖିଛନ୍ତି। ମୁଁ ଅଧିକ ୱାର୍ଡ଼ରେ ମୋର ହିଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିଦେଇଛି। ଆଉ ବିଜେପିର ଆସ୍ଥା ଅଛି ମୋ ପ୍ରତି। ମୁଁ ଯାହାକୁ କ୍ୟାଣ୍ଡିଡେଟ୍ ଦେଇ କରିଛି ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଆମ ଦଳର ନେତୃବୃନ୍ଦ। ତ ବର୍ତ୍ତମାନ ଆପଣଙ୍କର ପୁଅ କିଭଳି ଆପଣଙ୍କର ବିପକ୍ଷରେ ପ୍ରାର୍ଥୀ ହୋଇପାରିଲେ, ଏଭଳି କେମିତି ସ୍ଥିତି ରହିଲା? ତାଙ୍କୁ କିଏ କ୍ୟାଣ୍ଡିଡେଟ୍ ମିଳିଲାନି, ଯେହେତୁ 29 ବର୍ଷ ହେଲା ସେ ୱାର୍ଡ଼ରୁ ମୁଁ ରାଜନୀତି କରିଆସୁଛି, ଇଲେକ୍ସନ୍ରେ ଜିତି ଆସୁଛି। ଥରେ ମାତ୍ର ସେତେବେଳେ ବର୍ତ୍ତମାନର ଆମର ବିଜେପି ପ୍ରାର୍ଥିନୀ ଶ୍ରୀମତୀ ମନୋରମା ବେହେରାଙ୍କୁ ଥରେ ସ୍ୱାଧୀନରେ 2 ନମ୍ବର ୱାର୍ଡ଼ରୁ ମୁଁ ଜିତେଇକିରି ଆଣିଥିଲି। ତାଙ୍କର ମଧ୍ୟ ଭଲ ରାଜନୀତି ଜ୍ଞାନ ଅଛି, ସେଥିପାଇଁ ଆମ ବିଜେପି ଦଳ ମୋ କଥାରେ ହିଁ ତାଙ୍କୁ ଚେୟାରମ୍ୟାନ୍ ପ୍ରାର୍ଥୀ କରିଛନ୍ତି। ଏ ଭିତରେ ପୁଅକୁ ଆଣିକିରି ସୋ କଲେ, ସେମାନେ ଭାବିଲେ ପୁଅକୁ ସୋ କଲେ ଇଏ ଅସ୍ତ୍ର ତ୍ୟାଗ କରିବ। ତ ପ୍ରଥମେ ପ୍ରାର୍ଥୀପତ୍ର କିଏ ଦାଖଲ କରିଥିଲେ? ନାଇଁ ନାଇଁ, ଆମର ତ ଆଗରୁ ଫାଇନାଲ୍ ହେଇସାରିଛି। 3 ମାସ ଆଗରୁ ମୋ ସହଧର୍ମିଣୀ ପୁଅକୁ କହିଲେ ଯେ ତୁ 3ରେ ଠିଆ ହେଲେ ତୋ ସ୍ତ୍ରୀ 3ରେ, ଏ 3 ନମ୍ବର, ସେଇଟା ଲେଡ଼ିଜ୍, 3 ନମ୍ବରରେ ତୋ ସ୍ତ୍ରୀ ଠିଆ ହେଲେ ମୁଁ କଣ୍ଟେଷ୍ଟ କରିବି, 2 ନମ୍ବରରେ ତୁ କଣ୍ଟେଷ୍ଟ କଲେ ତୋ ବାବା କଣ୍ଟେଷ୍ଟ କରିବ। ଏଇଟା ଆମର ନିଷ୍ପତ୍ତି ହେଇସାରିଛି। ଆମ ଶେଷ ଜୀବନରେ ଆମେ 2 ନମ୍ବର ୱାର୍ଡ଼ ଛାଡ଼ିବାର ପ୍ରଶ୍ନ ଉଠୁନି, ପୁଅକୁ 3 ମାସ ତଳୁ କହିଛୁ। ଯଦି ଦେଖିବା ସେ ୱାର୍ଡ଼ରେ ଆପଣଙ୍କ ପ୍ରତି କେତେ ଆସ୍ଥା ଭାଷଣ ରହିଛି ଲୋକଙ୍କର? ମୋ ୱାର୍ଡ଼ରେ ମୋ ୱାର୍ଡ଼ ଭୋଟରଙ୍କର ବହୁତ ଆସ୍ଥା ଭାଜନ ଅଛି, କିନ୍ତୁ ବାବୁ ପୁଅ ଲଢ଼େଇରେ ସେମାନେ ହିଁ ନିଷ୍ପତ୍ତି କରିବେ କାହାକୁ ଦେବେ। ମୁଁ କାହାରି ଜଣଙ୍କୁ କହିନି ପୁଅକୁ ଦିଅନି ଭୋଟ। ତ ଇତିମଧ୍ୟରେ ଆପଣ ପୁଅ ସହିତ ଯୋଗାଯୋଗ କରିଥିଲେ, ସେ କାହିଁକି ଆପଣଙ୍କ ବିରୋଧରେ ପ୍ରାର୍ଥୀ ହେଉଛନ୍ତି, କିଛି ଯୋଗାଯୋଗ କରିଛନ୍ତି? ଆମର ଇଲେକ୍ସନ୍ ନୋମିନେସନ୍ ସମୟରେ ମୋ ସ୍ତ୍ରୀ କହିଥିଲା ଯେ ବାବା 2ରେ କଣ୍ଟେଷ୍ଟ କରୁଛନ୍ତି ତୋ ବିରୋଧରେ, ଆଉ ତୋ ସ୍ତ୍ରୀ ତ କଣ୍ଟେଷ୍ଟ କଲାନି, ମୁଁ ଦମିରେ ପକେଇ, ନହେଲେ ବିଜେପିରୁ ପକେଇଥାନ୍ତି। ଆମେ କହିପାରିବା କି ପରିବାର ଭିତରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ କିଛି ମୁଷ୍ଟିମେୟ ଲୋକ ଏଭଳି କାର୍ଯ୍ୟ କରିଥାଇପାରନ୍ତି? ସେଇଟା ନିଶ୍ଚିତ, ମୁଁ କାହାର ନାଁ ନେବାକୁ ଚାହୁଁନି। ତ ବର୍ତ୍ତମାନ ଆପଣ କିଭଳି ଲୋକଙ୍କୁ ଭୋଟ ପାଇଁ ଲୋକଙ୍କୁ ଖାସ କରି କ'ଣ କହିବେ, ଯେହେତୁ ଆପଣଙ୍କର ପୁଅ ମଧ୍ୟ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ ରହିଛି? ମୁଁ ଭାବୁଛି ମୋ ୱାର୍ଡ଼ରେ ମୁଁ ବୁଲିବାକୁ ଯିବିନି, ଭୋଟ କ୍ୟାମ୍ପେନିଂ କରିବାକୁ ନ ଯାଇକିରି ଯଦି ଜିତିପାରିବି ତାହେଲେ ମୁଁ ନିଜକୁ ଗର୍ବ ଅନୁଭବ କରିବି। ଶୁଣୁଥିଲେ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଏବଂ ଯେତେବେଳେ ବାପାଙ୍କ ବିରୋଧରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନିଜ ପୁଅ, ଏବଂ ସେ ତାଙ୍କର କହିବା କଥା ହେଲା ଯେହେତୁ ୱାର୍ଡ଼ ବାସିନ୍ଦାଙ୍କ ପାଇଁ ସେ ଅନେକ କିଛି କରିଛନ୍ତି ଏବଂ ୱାର୍ଡ଼ବାସୀଙ୍କ ସହିତ ଦୀର୍ଘ ଦିନରୁ ସେ ଆସ୍ଥା ଭାଜନ ହୋଇ ରହିଛନ୍ତି, ଏବଂ ବିନା ଦ୍ୱିଧାରେ ସେ କିଭଳି ଜିତିବେ ତାହା ହିଁ ତାଙ୍କ ପାଇଁ ଶ୍ରେୟକର ହେବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ପୋଲସରା ଏନଏସିର 2 ନମ୍ବର ୱାର୍ଡ଼ରୁ ପ୍ରତିଯୋଗିତା କରୁଛନ୍ତି ବା ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ବାପାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ପୁଅ ଅନିଲ କୁମାର ସାହୁ। ତାଙ୍କ ସହିତ ଆମେ ଅଛୁ, ତାଙ୍କ ସହିତ କଥା ହେବା, ପରିବାର ଏବଂ ରାଜନୀତି ଏ ଦୁଇଟିକୁ କିଭଳି ଦୃଷ୍ଟିରେ ସେ ଦେଖୁଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପୁରା ପରିଚୟ ଦେବେ। ମୋ ନାଁ ଅନିଲ କୁମାର ସାହୁ, ମୁଁ 2 ନମ୍ବର ବିଜେଡ଼ି ତରଫରୁ ପ୍ରାର୍ଥୀ ଅଛି। କ'ଣ କହିବେ, ବାପାଙ୍କ ବିରୋଧରେ ଆପଣ ପ୍ରାର୍ଥୀ ହୋଇଛନ୍ତି, କିଭଳି ଦେଖୁଛନ୍ତି? ବାପାଙ୍କ ବିରୁଦ୍ଧରେ ମୁଁ ପ୍ରାର୍ଥୀ ଅଛି,
ରାଜନୈତିକ ଏଇଟା ସବୁଆଡ଼େ ଚାଲୁଛି, ବାପା ପୁଅ ଭାଇ ଭାଇ ଏମିତି ବହୁତ ଜାଗାରେ ମୁଁ ଦେଖିଛି ପ୍ରତିଦ୍ୱନ୍ଦ୍ୱିତା ରହୁଛନ୍ତି। ଏଇଟା ଗୋଟେ ରାଜନୈତିକ ତରଫରୁ ଦେଖିଛି ଆହୁରି କିଛି ନାହିଁ। ଯଦିଓ କହିବା ଦୁଇଟି ରାଜନୈତିକ ଦଳ, ଗୋଟେ ପ୍ରମୁଖ ରାଜନୈତିକ ଦଳ ବିଜେଡ଼ି ଯିଏକି ସରକାରରେ ରହିଛନ୍ତି ଏବଂ ଅନ୍ୟ ବିରୋଧୀ ଗୋଷ୍ଠୀ ରହିଛନ୍ତି ବିଜେପି, ଏବଂ ବାପା ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ମଧ୍ୟ ବାପାଙ୍କ ପାଖରେ ଆପଣଙ୍କର ଅଛି। ଆପଣ ବର୍ତ୍ତମାନ ନୂଆ ନୂଆରେ ରାଜନୀତିକୁ ଆସିଛନ୍ତି, କିଭଳି କଣ୍ଟେଷ୍ଟ କରିବେ, ପ୍ରତିଦ୍ୱନ୍ଦ୍ୱିତା କିଭଳି କରିବେ? କଣ୍ଟେଷ୍ଟଟା ଜୋରଜାର ତ ହେବ ନିଶ୍ଚୟ, କାହିଁକିନା ବାବା ପୁରୁଣା ରାଜନୀତି, ବହୁ ଥର ସେ ୱାର୍ଡ ଜିତିଛନ୍ତି ମୋତେ। ମୋର ଆଶା ମୋର ବି କିଛି ସେ ୱାର୍ଡ଼ରେ କିଛି ଲୋକ ମୋତେ ବି ସାହାଯ୍ୟ କରିବେ ବୋଲି ମୋର ଆଶା। ଏଥିପାଇଁ ମୁଁ ବିଜେଡ଼ି ତରଫରୁ ପ୍ରାର୍ଥୀ ହୋଇଛି, କାହିଁକିନା ମୋତେ ବି ଲୋକ ସପୋର୍ଟ କରିବେ ବୋଲି ମୋର ଆଶା ବହୁତ। କିଭଳି କ'ଣ ମୁଦ୍ଦା ନେବେ, ଯେହେତୁ ଗୋଟିଏ ପରିବାରର ଆପଣ ଦୁଇ ପ୍ରାର୍ଥୀ, ଲୋକଙ୍କୁ କିଭଳି ଭାବେ ପ୍ରବର୍ତ୍ତାଇବେ? ଲୋକଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ବାପା ବହୁତ ଦିନ ରାଜନୀତି ହେଉ, ତାଙ୍କେ ଯାହା ବି କରୁଛନ୍ତି ଗାଁ ପ୍ରତି ଭଲ କରୁଛନ୍ତି, କିଛି ବି ତାଙ୍କର ବି କମି ରହିଯାଇଛି। ଆଉ ମୁଁ ଯାହା ସେ ୱାର୍ଡ଼ ପାଇଁ ହେଉ ନହେଲେ ଆମ ଗାଁ ପାଇଁ ହେଉ, ପାଣିପଡ଼ା ପୁରା ଗ୍ରାମ ପାଇଁ ମୁଁ କରିବାକୁ ଚାହୁଁଛି, ଆଶା କରୁଛି ଲୋକମାନେ ବି ମୋତେ ସପୋର୍ଟ କରିବେ। ପରିବାର ଆଉ ରାଜନୀତି ଏ ଦୁଇଟାକୁ ଆପଣ କିଭଳି ଦେଖନ୍ତି? ପରିବାର ପରିବାର ଜାଗା ଠିକ୍ ଅଛି, ରାଜନୀତି ରାଜନୀତି ଜାଗା ଠିକ୍ ଅଛି, ଏ ଦୁଇ ଜଣ ଏ ଦୁଇଟା ଜାଗା ମୁଁ ଅଲଗା ଅଲଗା କରୁଛି। ପରିବାର ଆଉ ରାଜନୀତି ବର୍ତ୍ତମାନ ପିଢ଼ି ବର୍ତ୍ତମାନ ସମୟରେ ଏ ଦୁଇଟା ହେଉଛି ଭିନ୍ନ ଭିନ୍ନ, ଏବଂ ଯାହାକୁ ନେଇ ବାପା ଏବଂ ପୁଅଙ୍କ ଭିତରେ ଗୋଟିଏ ୱାର୍ଡ଼ରୁ ଏବଂ ଭିନ୍ନ ଭିନ୍ନ ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଉଭୟଙ୍କ ମଧ୍ୟରେ ୱାର୍ଡ଼ବାସୀଙ୍କର କିଏ ପସନ୍ଦ ହେଉଛନ୍ତି ଏବଂ କିଏ ବିଜୟୀ ମୁକୁଟ ପିନ୍ଧିଛନ୍ତି। ଗଞ୍ଜାମ ପଟ୍ଟନାୟକ ସକାଳ ଖବର।